ଜୀବନ ଯାହା ପାଇଁ ଯେମିତି କୌଣସି ନିର୍ଦ୍ଦିଷ୍ଟ ଘଟଣା ବା ଦୁର୍ଘଟଣା ହୁଏତ ଜୀବନର ମୋଡ଼ ବଦଳାଇ ଦେଇପାରେ କିନ୍ତୁ ଅଟକି ଯାଏନି ଜୀବନ ଜାଣତରେ ହେଉ ବା ଅଜାଣତରେ ଛୋଟ ଭୁଲ ଯୋଗୁଁ ମାରାତ୍ମକ ଏଡ୍ସର ଶିକାର ହେଉଛି ମଣିଷ ଦୁର୍ବିସହ ପାଲଟି ଯାଉଛି ଜୀବନ ତେବେ ସମାଜରେ ଏଡ୍ସକୁ ନେଇଥିବା ମନୋଭାବ ବଦଳିଛି ବଦଳିଛି ଲୋକଙ୍କର ମାନସିକତା ଏଡ୍ସ ଭଳି ମାରାତ୍ମକ ରୋଗ ସମ୍ପର୍କରେ ସଚେତନତା ପାଇଁ ସରକାରୀ ବେସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଆୟୋଜିତ ହେଉଛି ସଭା ଓ ଶୋଭାଯାତ୍ରା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ ସେ ସମ୍ପର୍କରେ ଆଜିର ଆଲୋଚନା ଆଜି ବିଶ୍ୱ ଏଡ୍ସ ଦିବସ 1988 ପ୍ରତିବର୍ଷ ଏଡ୍ସ ଦିବସ ପାଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2.5 କୋଟି ଲୋକ ଏଡ୍ସରେ ପ୍ରାଣ ହରାଇ ସାରିଲେଣି ପ୍ରତିବର୍ଷ 20 ଲକ୍ଷ ଲୋକ ଏଚ୍ଆଇଭି ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି ସେଥିମଧ୍ୟରୁ ଶିଶୁଙ୍କ ସଂଖ୍ୟା ରହିଛି 2,70,000 ଏଡ୍ସ ଏବେ ବଡ଼ ସମସ୍ୟା ଯାହାକୁ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇପାରିନାହିଁ ସଚେତନତା ହିଁ ଏଥିରୁ ବର୍ତ୍ତିବାର ଏକମାତ୍ର ଉପାୟ ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି ବିଶ୍ୱ ଏଡ୍ସ ଦିବସ ଅବସରରେ ଉସାଦ ପକ୍ଷରୁ ଭୁବନେଶ୍ୱର ଏକାମ୍ର ହାଟରେ ଏଡ୍ସ ୱାକାଥନ୍ର ଆୟୋଜନ କରାଯାଇଥିଲା ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପତାକା ଦେଖାଇ ୱାକାଥନ୍ର ଶୁଭାରମ୍ଭ କରିଥିଲେ ଏଥର ଥିମ୍ ରହିଛି ମୋ ସ୍ୱାର୍ଥ ମୋ ଅଧିକାର ଆଜି ୱାର୍ଲ୍ଡ ଏଡ୍ ଡେ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ଏହିପରି ଏକ କାର୍ଯ୍ୟକ୍ରମ ଜରିଆରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଆଜି ଏ ମାରାଥନ୍ର ବ୍ୟବସ୍ଥା କରାଯାଇଛି ଯେଉଁ ମାରାଥନ୍ରେ ଭୁବନେଶ୍ୱରର ଅନେକ ସହରବାସୀ କଲେଜ ପିଲା ଏବଂ ସ୍କୁଲ ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆମର ଲକ୍ଷ୍ୟ ହେଉଛି ଗୋଟିଏ ସଚେତନତା ସୃଷ୍ଟି କରିବା ଜିଲ୍ଲାରେ ଏବଂ ଆମର ଯେତିକି ସବ୍ଡିଭିଜନ ଅଛି ସବୁ ଜାଗାରେ ମଧ୍ୟ ଆଜି ୱାର୍ଲ୍ଡ ଏଡ୍ସ ଡେ ଅବଜର୍ଭ କରୁଛୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ବର୍ଷର ଯେଉଁ ଥିମ୍ ଅଛି ମାଇ ହେଲ୍ଥ ମାଇ ରାଇଟ୍ ମୁଁ ସୁସ୍ଥ ରହିବି ଏବଂ ସୁସ୍ଥ ରହିବା ହେଉଛି ମୋର ଅଧିକାର ଏହି ପରିପ୍ରେକ୍ଷୀରେ ଆମେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଏବଂ ଗୋଟେ ପ୍ଲେଜ୍ ନେବା ଯେ ଆମେ ଇନଫେକ୍ଟ ହେବା ନାହିଁ କିମ୍ବା ଅନ୍ୟକୁ ଇନଫେକ୍ଟ କରାଇବା ନାହିଁ ତ ୱାକାଥନ୍ର ଆୟୋଜନ କରାଯାଇଛି ବିଶ୍ୱ ଏଡ୍ସ ଦିବସ ଅବସରରେ ଯାହାର ଥିମ୍ ରହିଛି ମୋ ସ୍ୱାସ୍ଥ୍ୟ ମୋ ଅଧିକାର ବିଶ୍ୱ ଏଡ୍ସ ଦିବସରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଶ୍ୱର ସବୁଠୁ ଲମ୍ବା ରେଡ୍ ରିବନ୍ ତିଆରି କରି ସେ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯାହାର ଲମ୍ବ ରହିଛି 800 ଫୁଟ ଓଷା ରହିଛି 400 ଫୁଟ ସେହିପରି ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ସେପଟେ ବିଶ୍ୱ ଏଡ୍ସ ଦିବସ ଅବସରରେ ଓଡ଼ିଶା କିନ୍ନର ଆଖଡ଼ା ଏବଂ ଅମ୍ବିକା ଫାଉଣ୍ଡେସନ ପକ୍ଷରୁ ରାଜଧାନୀରେ ଏଡ୍ସ ସଚେତନତା ରାଲିର ଆୟୋଜନ କରାଯାଇଛି ତ ଯେଉଁଭଳି ଭାବରେ ଏଡ୍ସ କବଳିତ କରିଚାଲିଛି ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ ବହୁତ ଆଗରେ ଅଛି ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ଅଛି ଓଡ଼ିଶାରେ ଏଡ୍ସ ସଂଖ୍ୟା ଖାସ କରି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ଯାହାକି ସର୍ବାଧିକ ଏବଂ ଦେଶରେ ଏକ ଏଡ୍ସ ପ୍ରବଣ ଜିଲ୍ଲା ଭାବରେ କହିଲେ ଭୁଲ ହେବ ନାହିଁ ପାଖାପାଖି 43,000 ଏଡ୍ସ ବା ଏଚ୍ଆଇଭି ଆକ୍ରାନ୍ତ ରହିଛନ୍ତି ଓଡ଼ିଶାରେ ଯେଉଁମାନେକି ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ସରକାରୀ ତଥ୍ୟ କହୁଛି ଏବଂ ଏଡ୍ସ ଯେତେବେଳେ ସାରା ଦେଶରେ ଆମେ ଦେଖିବା ଟ୍ରେଣ୍ଡ ଏଡ୍ସ ବା ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଅତି କମ୍ ପରିମାଣରେ କମୁଛି କିନ୍ତୁ ଓଡ଼ିଶାରେ ଚିନ୍ତାଜନକ ଏଇଥିପାଇଁ ଯେ ଓଡ଼ିଶାରେ ଏ ଟ୍ରେଣ୍ଡଟା ବର୍ଦ୍ଧିତ ରହିଛି ତ କ'ଣ ତାର କାରଣ ଏ ସଚେତନତା ବିଭିନ୍ନ ସ୍ତରରେ ଚାଲୁଛି ସରକାରୀ ସ୍ତରରେ ବେସରକାରୀ ସ୍ତରରେ ସ୍ୱେଚ୍ଛାସେବୀମାନେ ମଧ୍ୟ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଯେଉଁଭଳି ଭାବରେ ଆଖିଦୃଶ୍ୟ ହ୍ରାସ ହେବା କଥା ସେଭଳି ସାମ୍ନାକୁ ଆସୁନାହିଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସେତେ ଏ ଦିଗରେ ଆଗେଇ ପାରିନାହିଁ କ'ଣ ରହିଛି ସମସ୍ୟା ଆମ ପାଇଁ ଚ୍ୟାଲେଞ୍ଜ କ'ଣ ଆଜି ଯେହେତୁ ବିଶ୍ୱ ଏଡ୍ସ ଦିବସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିଜୟ କୁମାର ବେହେରା ଯିଏକି ସିନିୟର ମେଡିକାଲ ଅଫିସର ଏଆର୍ଟି ସେଲ୍ କ୍ୟାପିଟାଲ ହସ୍ପିଟାଲ ଏବଂ ଆମ ସହିତ ଅଛନ୍ତି ଶ୍ରୀତ ଅମରେନ୍ଦ୍ର କୁମାର ବେହେରା ଏଡ୍ସ ଯେଉଁମାନେ ରହିଛନ୍ତି ସଂକ୍ରମିତ ସେମାନଙ୍କ ପାଇଁ କାମ କରୁଛନ୍ତି ସ୍ୱେଚ୍ଛାସେବୀ ଭାବରେ ଆପଣ ଉଭୟଙ୍କୁ ସ୍ୱାଗତ ମୁଁ ପ୍ରଥମେ ଶ୍ରୀତ ବିଜୟ ଡକ୍ଟର ବିଜୟ ବେହେରା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଆଯାଉଛି ଆମେ ଦେଖିବା ଯେ ଭାରତ ବର୍ଷରେ ଯେତେବେଳେ କମୁଛି ଟ୍ରେଣ୍ଡ ଯଦିଓ ବହୁତ
तार कमिबार माने प्रतिशत बहुत कम रही किंतु ओडिसा रे काही केते राइजिंग ट्रेंड ओडिसा रे कोन समस्या रही कोन चैलेंज रही जो कि एटा देखबा को मिलुछ नै ओडिसा रे राइजिंग ट्रेंड नाही आमे जदि गत 3-4 वर्षर परिसंख्यान देखिबा एचआईवी आक्रांतक संख्या निश्चित भावे कमुछि नै आमे देखिबा 2015 रे 3066 जन आक्रांत चिन्हट हेतिले एवं 2016 रे से संख्या बढी गला 3369 जन आक्रांत हेले 2017 तथ्य वर्तमान सुधा पूरा जेतु वर्ष कंप्लीट हेनी सामना को आसी नै तो एटा को नैकरि ही कह जाय पारिबो जे राइजिंग ट्रेंड रे अछि नै या हिची जेहेतु 2015 पूर्वरु आमर जो टेस्टिंग सर्विसेस सेटा बहुत कम जगह रे थिला ओके से टेस्टिंग सर्विसेस प्राय 2013-14 परे बढ़ी छि 232 टी वर्तमान फैसिलिटी स्टैंड अलोन आईसीटीसी रे टेस्टिंग करा दउ छि ओके ता व्यतीत 169 टी फैसिलिटी इंटीग्रेटेड तम जोठी 24/7 इंस्टीट्यूट आमर अछि गोष्ठी स्वास्थ्य केंद्र बा प्राथमिक स्वास्थ्य केंद्र सेठी भी यार टेस्टिंग फैसिलिटीज बढ़ी दिया गला सेइथ में आपन जो देखबे 2011-12 जो देखि आसीबे ट्रेंड कमी कमी आसुथला किंतु जेहेतु टेस्टिंग फैसिलिटीज ता बढ़ी छि आमे टिके अधिका संख्या पाई छि 2016 रे किंतु 2017 निश्चित आबे ये कमीबो तार कारण होउछि आमे टेस्टिंग सेंटर तो बढ़ी छे एवं आमर जो एस्टिमेटेड संख्या अछि ओडिसा रे एक्चुअली एस्टिमेटेड कहउछि आमे 68,000 केस बर्तन सुधा डिटेक्ट करिया कथा किंतु आमे बर्तन सुधा मात्र 43,700 केस डिटेक्ट करि पारिछु ओके एवं जदि सर्वभारतीय स्तर रे देखिबा निश्चित आमे भलो आमे कमुछि काना 2007 को गोटे बेसलाइन नैछि नेशनल एड्स कंट्रोल ऑर्गेनाइजेशन जोटा कि 2007 रु जदि आमे बेसलाइन धरिबा तले 2015 फेब्रुवारी सुद्धा प्राय शतकड़ा 32 भाग न्यू इन्फेक्शन कमी एवं शतकड़ा 57 भाग डेथ एड्स रिलेटेड डेथ भी कमी तेणु एवं ओडिशा क्षेत्र में आम जब देखा ओडिशा आम गोटे लो प्रिवेलेंट स्टेट समग्र भारत बर्षर जिते एचआईवी संक्रमित संख्या अच्छी से मात्र ओडिशार अवदान हूँ शतकड़ा 3 भाग मात्र 3% तेणु ओडिशा मु भावुची आमे निश्चित भाव ये 2017 अनुवर्ष जिते आसो निश्चित भाव आम संख्या धीरे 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 कम कम भल कथा ओडिशा क्षेत्र में आम गंजाम कथा जदि खास करी नबा गंजाम कहीं आज भी गंजाम सबुठ अधिक चैलेंज होकर रही है सचेतनता तो सेठी से जिले में व्यापक भाव में नि केन्द्र सरकार राज्य सरकार उभयंकर कार्यक्रम चलती विभिन्न स्वेच्छासेवी संगठन काम करछंती सेठी से भली भाव में अंकुश जो आशा अनुरूपक भाव में अंकुश आसी पार ना कहीं एक्चुअली गंजाम कथा आम जो देखा इवन सर्वभारतीय स्तर में जो तीनोटी इम्पोर्टेंट माइग्रेंट कॉरिडोर को लोकेट करा जाय छी आज्ञा सेति मधुर गंजाम सूरत कॉरिडोर होचे नंबर 1 ओके नंबर 2 रे आपनकर अस्ति पुणे एवं बिहार एवं नंबर 3 रे पंजाब सॉरी पुणे थाने एंड पुणे एंड लखनऊ एंड एवं तृतीय कॉरिडोर टू छी बिहार एवं पंजाब तनु एई जो नंबर 1 कॉरिडोर जो माइग्रेंट ट्रामर एते संख्या रे लेबरर माने जाउछंती पर्टिकुलरली गुजरात रो सूरत अंचल को सेइथपई गंजाम रे प्राय ओडिसा रो शतकड़ा 33 भाग 1/3 ऑफ द टोटल एचआईवी डिटेक्टेड इन ओडिसा सेटा प्राय शतकड़ा 33 रु 35 भाग केवल गंजाम जिल्ला रु हम पाइचे ओके एवं वर्तमान किंतु गंजाम रो ट्रेंड कमुची वर्तमान गंजाम रो ट्रेंड कमीची एवं आमर या भितर एआरटी सेंटर संख्या भी सारा राज्य में बढ़ी आमर तो मानने 4 वर्ष तेज मात्र 9 एआरटी सेंटर था बर्तमान एआरटी सेंटर बढ़ी 15 पहुँची तेणु एवं चिकित्सा एवं आमर प्रिभेनसन आस्पेक्ट भी निश्चित भाव इम्प्रूव करें तो आशा करवा आगामी दिन में ये संक्रमण संख्या निश्चित कमे अमरेन्द्र बाबू एड्स को लेकिन सब बड़ समस्या समाज लोक मितर मानसिकता एड्स जे एचआईवी संक्रमित व्यक्ति प्रति जो भली दृष्टिकोण थाए एते सचेतनता परे एते प्रकार विज्ञापन सब चली लोक माने पाखरे पहुंचा जाऊँ वार्ता पहुंचा जाऊँ तो से मानसिकतार परिवर्तन आसिलानी आम समाज रे ओडिशा कथा जे देखिबा खास करी मानसिकतार पूर्व अपेक्षा किछि टा अवश्य परिवर्तन आमे लक्ष्य करिछु किंतु बर्तन आमर जो मु ये क्षेत्र में प्राय 15-17 वर्ष है कम करुच्छे आगुरी लोक मैने
খোলাখুলি ভাবে ঘৃণা বাছন্দ করলে বর্তমানে যেহেতু কিছু আইনর কিছু পেঞ্চ আসিগলা তেমন সেমানে টিকে ডরিগলে ডরিকি বর্তমান বর্তমান ট্রেন্ড আম ওড়িশার যে না সেমানে সপোর্ট করছেন না সেমানে ঘৃণা করছেন বর্তমান ট্রেন্ড হচ্ছে আমার ওড়িশার লোকঙ্কর মানসিকতার বর্তমানে এই ভাবে আছে যে সেমানে সাহায্য বি করুন না ঘৃণা মধ্যে সেভাবে করু না কারণ আইনর কালে জালরে কালে ফসিযিবে কি কালে কেস পত্রে পড়িযিবে কি এই ভয়ে সেমানে মানে ইয়ে করছেন কিন্তু কোনসি প্রকার সাহায্য বি আমার এইচআইভি আক্রান্ত যেতে অছেন ওড়িশার সেমানে কোনসি প্রকার ব্যক্তিগত স্তরে কিবা হচ্ছে সামূহিক স্তরে কোনসি প্রকার সাহায্য সহযোগ পর্যাপ্ত ভাবে মিলু নাই সাহায্য সহযোগ মিলু নাই সবুঠ বড় চ্যালেঞ্জ বর্তমানে কোন রয়েছে এইচআইভি পেশেন্ট মানক পাই ওড়িশার ওড়িশার যে মানে স্যার যে কে আমি 70,000 68,000 আমার টার্গেট ন্যাশনাল এইড এইডস কন্ট্রোল অর্গানাইজেসন যে টার্গেট লা 2006 আমি তাকে আচিভ করা কি সেতরে পৌঁছা পাই আমি গুড়ে টেস্টিং করি যে গুড়ে লোক অলরেডি বাহারে কিন্তু যে মানে আফেক্টেড হয়ে গলে সেমানকর থইথান নিমন্তে সরকারঙ্ক তরফর এপর্যন্ত কোনসি প্রকার ফলপ্রদ উদ্যম নাহি কোনসি অ্যাকশন নাই পলিসি মেকরঙ্কর কিছু যোজনা নাই কেবল মধুবাবু যে আক্রান্ত হয়ে গেলে সেমানকর যদি পরিবারকু অ্যাকচুয়ালি আমি যাই যে অনুধান করতে সরকারি বিভিন্ন সরকারি কল যাই অনুধান করতে তাহলে দয়নীয় অবস্থায় বর্তমান ওড়িশা যেতে আক্রান্ত অনেক চলুছেন মাত্র 300 টাকা মধুবাবু পেনশন সরকার ঘোষণা করে দিয়ে বসিগলে ওকে কিন্তু সে 300 টাকা আপনার নিজে চিন্তা করতু 300 টাকা পর্যাপ্ত কি গোটে লোক পাইকা আর সবুঠু বেশি ভিক্টিমাইজ হয়েছেন যে বিধবা আউ তাঙ্কর ছোট ছুয়া কারণ সেমানক পাই কোনসি ইনকমর কিছু সোর্স নাই সেমানে কিমিতি বঞ্চিবে মধ্য ফ্যামিলি তরফ সপোর্ট নাই না সাই পড়িশা সপোর্ট অছি বড় দয়নীয় অবস্থার সেমানে বর্তমান অছন্তি ডক্টর বেহরা এটা সত্য কথা কি যে কথা মরেন্দ্র বাবু কহিলে যে গোটে এইচআইভি সংক্রমিত ডিটেক্ট হেলা পরে তাকু যোভাবে ভাবে থইথান বা তার ভরণ পোষণ পাই যে ব্যবস্থাটি করিবা রহিবা কথা সেটা রহু নাহি একরে সে সমাজ দ্বারা সে ভিক্টিম বা সমাজ তাকু গ্রহণ করু নাহি তাকু সহযোগ করু নাহি সরকারি স্তরে মধ্যে তার ভরণ পোষণ পাই বা তাকু নিজের যত্ন নেওয়া পাই বি স্বাস্থ্যগত যত্ন নেওয়া পাই যেতিকি তৎপরতা দেখা কথা যেতিকি সাহায্য মিলিবা কথা মিলু নাহি নাই দেখুন কথা হচ্ছে সরকার কোন সব সুবিধা দেইছন্তি সে তো গোটিয়ে কথা কহিলে অমরেন্দ্র বাবু যে মধুবাবু পেনশন যোজনা মাধ্যমে সেমানকু দিয়া যাউচি প্রথমে আপনার এটা কহিবা দরকার যে জানিবা দরকার যে আমি মধ্যে জানিবা দরকার গোটে যেতবেলে এইচআইভি সংক্রমিত লোকটি যেতবেলে ডিটেক্ট হচ্ছে তাকু বাকি জীবন বঞ্চিবা পাই কোন কোন জীবন সারা কোন তা পাই দরকার ট্রিটমেন্ট দরকার বা স্বাস্থ্যগত যত্ন সে কোন কিভাবে ভাবে নেওয়া দরকার এবং সেটা কেতে এক্সপেন্স হ্যাঁ স্বাস্থ্যগত যত্ন যেটা দরকার সেটা সম্পূর্ণ ভাবে নিয়া যাচ্ছে কিন্তু এআরটি সেন্টার তরফ আন্টি রেট্রোভাইরাল থেরাপি যে ট্রিটমেন্ট দরকার সে ট্রিটমেন্ট পুরা দিয়া যাচ্ছে এবং সম্পূর্ণ মাগণার দিয়া যাচ্ছে এবং যদি কোনসি এইচআইভি সংক্রমিত ব্যক্তি কোনসি সিরিয়াস ডিজিজরে সফর কলে তাঙ্কু বি আমি যে ইনস্টিটিউশনের সব আছে এআরটি সেন্টার সেটি তাঙ্কু আডমিশন করা হচ্ছে এবং তাঙ্কর সমস্ত চিকিৎসা সরকার বহন করছেন ওড়িশার কতটি এমনি হসপিটাল রয়েছে যেটি এআরটি সেন্টার বা এমানে 15টি জায়গায় আছে আমার তিনোটি যে পুরোনা সরকারি মেডিকেল কলেজ কটক বুর্লা এবং ব্রহ্মপুর ওকে ক্যাপিটাল হসপিটাল রাউরকেলা গভর্নমেন্ট হসপিটাল বালেশ্বর ডিস্ট্রিক্ট হেডকোয়ার্টার হসপিটাল ভদ্রক ডিস্ট্রিক্ট হেডকোয়ার্টার হসপিটাল এটা আপন আপন ভাবুনাহাঁ কি যে কমসে কম সবু জেলা হেডকোয়ার্টার এই ব্যবস্থাটি রহবা দরকার একচুয়ালি নাক যে ইয়ার্ডস্টিক ডেভেলপ করছি আজ্ঞা সে যদি কোনসি জেলারে অতি কমরে 500 রোগ এইচআইভি সংক্রমিত রোগী নথিবে সেটি এআরটি সেন্টার খোলি হবে না ওকে সেভাবে জেলা কতটি আছে ওড়িশার না সেভাবে জেলা তো অনেক আছে সেভাবে জেলা মু ভাবুছি বোধে 15 রু অধিক আছন্তি কিন্তু তা সত্ত্বে এবে সবু জেলারে আমার একটা এফআই এআরটি সেন্টার খোলা যাইছি যেটা কি ফ্যাসিলিটি ইন্টিগ্রেটেড এআরটি সেন্টার বা লাক খোলা হয়েছে লিঙ্ক এআরটি সেন্টার লিঙ্ক এআরটি সেন্টারে কোন হচ্ছে না ধরন্তু কটকরে এআরটি সেন্টার আছে কিন্তু জগৎসিংহপুর কেন্দ্রাপড়া যাজপুর সেঠু লোক সদাবেলে আসি কটকর ঔষধ নেই পারিবে নি তেণু সে জগৎসিংহপুর যাজপুর এবং কেন্দ্রাপড়া হেডকোয়ার্টার মানকরে সব লিঙ্ক এআরটি সেন্টার আছে তাহলে প্রথমে যে এইচআইভি রোগীটি এটি আডমিশন এটি তার রেজিস্ট্রেশন হলা ঔষধ খাইলা
ତାପରେ ଛଅ ମାସ ପରେ ତାଙ୍କୁ ସେଠିକି ଲିଙ୍କ୍ କରିଦିଆଯାଉଛି ଏବଂ ଯୋଉ ଲିଙ୍କ୍ କେୟାର ଟି ସେଣ୍ଟରରେ 70 ଅଧିକ ପେସେଣ୍ଟ ଅଛନ୍ତି ଯେମିତି ଆମେ କହିବା ଗଞ୍ଜାମର ଆସ୍କା ଖଲିକୋଟ କବି ସୂର୍ଯ୍ୟନଗର ସେଠି ସବୁ ସେଇଟା ହେଉଛି ଲିଙ୍କ୍ କେୟାର ଟି ପ୍ଲସ୍ ସେଣ୍ଟର କାରଣ ସେଠି ଗୋଟିଏ ଏଚ୍ଆଇଭି ରୋଗୀ ରେଜିଷ୍ଟ୍ରେସନ ବି କରିପାରିବ ଏବଂ ପ୍ରଥମରୁ ସେଠି ବି ଔଷଧ ସେ ଖାଇପାରିବ ତେଣୁ ଚିକିତ୍ସା ସଂକ୍ରାନ୍ତୀୟ ସମସ୍ତ ବ୍ୟବସ୍ଥା ସରକାର କରୁଛନ୍ତି ଆଉ ଯୋଉ କହିଲେ ବାକି ଆନୁଷଙ୍ଗିକ ଯୋଉ ସାମାଜିକ ସୁରକ୍ଷା କଥା ମଧୁବାବୁ ପେନ୍ସନ୍ ବ୍ୟତୀତ ମୋ କୁଡ଼ିଆ ଯୋଜନାରେ ବି ସରକାର କିଛି ଲୋକଙ୍କୁ ସାହାଯ୍ୟ କରିଛନ୍ତି କିନ୍ତୁ ମୋ କୁଡ଼ିଆ ଯୋଜନା ପାଇଁ ସେମାନଙ୍କ ନାଁରେ ଜମି ଥିବା ଦରକାର ଯାହା ସରକାର ଆଉ ଯୋଉ କଥା କହୁଥିଲେ ଅମରେନ୍ଦ୍ର ବାବୁ ସବୁଠୁ ବଡ ଚ୍ୟାଲେଞ୍ଜ ଯୋଉମାନେ ସ୍ୱାମୀ ପ୍ରାଣ ହରାଉଛନ୍ତି ବିଧବାମାନେ ରହିଲେ ତାଙ୍କର ପିଲା ବି ଏଡ୍ସ ଆଫେକ୍ଟେଡ୍ ଏବଂ ସେଇମାନେ କିଭଳି ଭାବରେ 300 ଟଙ୍କାରେ କେମିତି ଜଣେ ଜୀବନ ଧାରଣ କରିବ ଠିକ ଅଛି ମେଡିସିନ ଦେଇଦେଲେ ସରକାର ଜଣେ 300 ଟଙ୍କା ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆପଣ ସେଇଟା ତ ଶୁଣନ୍ତୁ ଆମେ ତ ନାଇଁ ମୁଁ କହୁଛି ଏଇଟା ଆପଣ ଆପଣ ପଲିସି ନିର୍ଦ୍ଧାରଣ କରିବେ ସରକାର ନିଶ୍ଚିତ ରୂପେ ନାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ କି ନାହିଁ ଆପଣଙ୍କର ମତ ଆମେ ଜାଣିବାକୁ ଚାହୁଁଛୁ ଡେଫିନେଟଲି ଏ ଟଙ୍କାଟା ବଢିବା ଦରକାର ଏବଂ ଯୋଉ ବିଧବା ବା ଯୋଉ ଅନାଥ ଶିଶୁମାନେ ଆକ୍ଚୁଆଲି ଅନାଥ ଶିଶୁମାନଙ୍କ ପାଇଁ ଆମର ଗୋପାଳପୁରରେ ଗୋଟିଏ ସେଣ୍ଟର ଅଛି ଅମରେନ୍ଦ୍ର ବାବୁ ଜାଣିଥିବେ ଆମର ଗୋପାଳପୁରରେ ଗୋଟିଏ ସେଣ୍ଟର ଅଛି ଯୋଉଟାକି ସରକାରଙ୍କ ଦ୍ୱାରା ଚାଲୁଛି ଆଉ ଯୋଉଠି ବି ଅନାଥ ଶିଶୁ ରହିଛନ୍ତି ପ୍ରାୟ ଏଚ୍ଆଇଭି ସଂକ୍ରମିତ ଶିଶୁମାନେ ରହିଛନ୍ତି ସେଠି ବି ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ସେଇ ଯୋଉ ଅନାଥାଶ୍ରମର ଲୋକମାନେ ସେମାନେ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଯାହା ଅଛି ଯେମିତି ଆମେ ଔଷଧ ଦଉଛୁ ବା ତାଙ୍କ ରେଗୁଲାର ହେଲ୍ଥ ଚେକଅପ୍ କେମିତି ହବ ସେସବୁ କରାଯାଉଛି କିନ୍ତୁ ଏହା ବ୍ୟତୀତ ଯୋଉ ଆପଣ ଆଉ ଅଲଗା କଥା ତାଙ୍କୁ କାହାର ବାସଗୃହ ନାହିଁ ବାସଗୃହ ଦେବା ସେସବୁ ସମସ୍ୟା ରହିଛି ଅମରେନ୍ଦ୍ର ବାବୁ ବାସ୍ତବରେ ଏଆର୍ଟି ସେଣ୍ଟର ଗୁଡିକ ରହିଛି ଏବଂ ସେଠି ସ୍ୱାସ୍ଥ୍ୟଗତ ସେମାନଙ୍କୁ ଯାହା ଆବଶ୍ୟକ ସେମାନଙ୍କ ପାଇଁ ସେସବୁ ବ୍ୟବସ୍ଥା କରାଯାଉଛି ଯୋଉମାନେ ରହିଛନ୍ତି ଏଚ୍ଆଇଭି ଆକ୍ରାନ୍ତ ସେମାନେ ଏଆର୍ଟି ସେଣ୍ଟର ଦ୍ୱାରା ଠିକ୍ ଭାବରେ ସେବା ପାଇପାରୁଛନ୍ତି କୌଣସି ସମସ୍ୟା ନାହିଁ ଏ କଥା କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ ନାଇଁ ସମସ୍ୟା ତ ସବୁ କ୍ଷେତ୍ରରେ ଅଛି ନାହିଁ ମାନେ ଆମେ ମନା କରିପାରିବୁନୁ କାରଣ ଏଆର୍ଟି ମିଳୁଛି ଏଇଟା ହେଉଛି ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ର କାର୍ଯ୍ୟକ୍ରମ ଆଜ୍ଞା ଓଡ଼ିଶା ସରକାର କି ରାଜ୍ୟ ସରକାରଙ୍କର ଏଥିରେ ଟଙ୍କାଟାର ଭୂମିକା ନାହିଁ କେବଳ ଭିତ୍ତିଭୂମି ସେ ଯୋଗେଇଛନ୍ତି ଯେ ମେଡିକାଲ ଭିତରେ ତମେ ବସିକିରି ମେଡିସିନ ଡିଷ୍ଟ୍ରିବ୍ୟୁସନ୍ କର ବୋଲି ଓକେ କିନ୍ତୁ ବାକି ରହିଲା ଏଆର୍ଟି ଆମେ ଠିକ୍ ସମୟରେ ପାଉଛୁ ମଝିରେ ମଝିରେ ହେଉଛି କ'ଣ କି ଷ୍ଟକ୍ ଆଉଟ୍ ହେଇଯାଉଛି ମେଡିସିନ୍ ମିଳୁନି ସେଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଆସୁଛି ସେଟା ଯାହା ବି ହେଉ ସଟ୍ ଆଉଟ୍ କରାହେଉଛି କିନ୍ତୁ ବାକି ରହିଲା ଆମର ଯେଉଁ ଲୋକମାନେ ସାର୍ ଯେଉଁ କହିଲେ ଯେ ଟ୍ରିଟମେଣ୍ଟ ପାର୍ଟଟା ଆମର ଯେଉଁ ବର୍ତ୍ତମାନ ଚାଲିଛି ଗ୍ଲୋବାଲ୍ ଫଣ୍ଡର ଗ୍ଲୋବାଲ୍ ଫଣ୍ଡ ଫର୍ ଏଡ୍ସ ଟିବି ମ୍ୟାଲେରିଆ ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସାରା ଭାରତରେ ଚାଲିଛି ସିଏସ୍ଟି ଆକ୍ଟିଭିଟିଜ୍ କେୟାର ସପୋର୍ଟ ଟ୍ରିଟମେଣ୍ଟ ମୁଁ ଅମରେନ୍ଦ୍ର ବାବୁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଭାଷ ବାବୁ ଅଛନ୍ତି ଭୁବନେଶ୍ୱରରୁ ଆଜ୍ଞା ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ମତ ରଖନ୍ତୁ ଆଜ୍ଞା ସାର୍ ମୁଁ ଚାହୁଁଛି ସାର୍ କ'ଣ କି ସାର୍ ଆମର ମାନେ ଖାଲି ମାନେ ଜଣେ ମାନେ ଜଣେ ଲେଡିଜ ଜଣେ ପୁରୁଷ ସହିତ ଖାଲି ସମ୍ପର୍କ ରଖିଲେ ସାର୍ ସେଟା ଏଡ୍ସ ହବ ନା ସାର୍ ଏମିତି ଅତ୍ୟଧିକ ମାନେ ପିଲାଙ୍କ ସହିତ ମାନେ ସମ୍ପର୍କ ରଖିଲେ ଖାଲି ସେଟା ଏଡ୍ସ ହବ ନା ଡକ୍ଟର ଅଛନ୍ତି ଆମ ସହିତ ସେ ସମ୍ପର୍କରେ ଭଲ ଭାବରେ କହିପାରିବେ ଆକ୍ଚୁଆଲି ଓକେ ଯୋଉ ଲୋକମାନଙ୍କ ମନରେ ଏବେ ବି ଧାରଣା ରହିଛି ଯେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ହିଁ ଏଚ୍ଆଇଭି ଟ୍ରାନ୍ସମିଟ୍ ହେଇଥାଏ ତ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବ ବୋଧହୁଏ ସେଇ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ନାଇଁ ଶୁଣନ୍ତୁ ଯଦି କୌଣସି ଏଚ୍ଆଇଭି ସଂକ୍ରମିତ ପୁରୁଷ ବା ସ୍ତ୍ରୀ ତାଙ୍କ ସହ ଯଦି କେହି ଯୌନ ସମ୍ପର୍କ ରକ୍ଷା କରେ ତାହେଲେ ସେଠି ଏଚ୍ଆଇଭି ସଂକ୍ରମଣ ହେବାର ଯଥେଷ୍ଟ ଚାନ୍ସ ଅଛି ତେଣୁ କୌଣସି ଏଚ୍ଆଇଭି ସଂକ୍ରମିତ ମହିଳାଙ୍କ ସହିତ ଯଦି କେହି ଯୌନ ସମ୍ପର୍କ ରଖିବାକୁ ଚାହାନ୍ତି ତାହେଲେ ଡେଫିନେଟଲି ଆମେ ଗୋଟେ ବ୍ୟାରିୟର କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରିବା କଥା କଣ୍ଡମ୍ ୟୁଜ୍ କରିବା ଉଚିତ କିନ୍ତୁ ଆମେ ଯଦି ଜାଣୁଛେ ଜଣେ ଏଚ୍ଆଇଭି ସଂକ୍ରମିତ ମହିଳା ଆମେ କାହିଁକି ତା ସହିତ ଯୌନ ସମ୍ପର୍କ ରକ୍ଷା କରିବା ସଦାବେଳେ ସେଫ୍ ସେକ୍ସ ବା ସୁରକ୍ଷା ହିଁ ଏହାର ହେଉଛି ପ୍ରଧାନ କବଚ ତେଣୁ ସୁରକ୍ଷା କେମିତି ଆସିବ ସୁରକ୍ଷା କେବଳ ଆମେ ନିଜେ ସଚେତନ ହେଲେ ଏବଂ କ'ଣ କଲେ ଏଚ୍ଆଇଭି ହେବ ନାହିଁ ଏଚ୍ଆଇଭି ସଂକ୍ରମିତ ହେବା ନାହିଁ ସେ ଜିନିଷକୁ ଆମେ ଆପଣେଇ ନେବା ଉଚିତ ସଚେତନତା ହିଁ ସବୁଠୁ ବଡ଼ ପ୍ରତିକାର ଏଡ୍ସକୁ ଏଡ୍ସରୁ ନିଜକୁ ଦୂରେଇ ରଖିବାକୁ ହେଲେ ଆମେ ଯଦି ସଚେତନ ଥିବା ଏଡ୍ସ ଭଳି ବା ଏଚ୍ଆଇଭି ଭୂତାଣୁ କଦାପି ସ୍ପର୍ଶ କରିପାରିବ ନାହିଁ ଅମରେନ୍ଦ୍ର ବାବୁ ଆପଣ ଯୋଉଠୁ ଅଟକିଥିଲେ ଆପଣ ଆରମ୍ଭ କରିବେ ଏଆର୍ଟି ଏଆର୍ଟି ତ ଆମକୁ ମିଳୁଛି ଠିକ ଏଆର୍ଟି ଲୋକମାନଙ୍କୁ ମିଳୁଛି ଏଇଟା ନାହିଁ ନୋ ଡାଉଟ୍ ଯେ କିଛି
ବର୍ତ୍ତମାନ ଏଆର୍ଟି ଯେଉଁ ଚାଲିଛି 2006 ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହେଲା 7 ଯେ ସେପର୍ଯ୍ୟନ୍ତ ବର୍ତ୍ତମାନ ବହୁତ ଲୋକ ଏଥିରେ ବର୍ତ୍ତି ହେଇଛି ମାନେ ଜୀବନ ବଞ୍ଚି ଯାଇଛି, କିନ୍ତୁ ତା ସହିତ ଏଆର୍ଟି ସହିତ ଏଆର୍ଟି ଗୋଟେ ହେଉଛି ହାଇ ପାୱାର ମେଡିସିନ, ତାକୁ ଖାଇବେ ଖାଇଲା ପରେ ଲୋକର ତ ଇନକମ୍ ନାହିଁ, ସେଠି କ'ଣ ହେଉଛି କିଛି ଭିଟାମିନ୍ର ଦରକାର ହେଉଛି ଆବଶ୍ୟକତା, ଯେଉଁଟାକି ଆମେ ଏଆର୍ଟି ସେଣ୍ଟର୍ରେ ସେଇଟା ପ୍ରୋଭାଇଡ୍ କରିପାରୁନି ହେଇପାରୁନି ଟୋଟାଲି, ଆମେ ଚାହୁଁଛୁ କିଛି ଭିଟାମିନ୍ ମେଡିସିନ, କିଛି ଇନଫେକ୍ସନ୍ ହେଲା ତାର ବ୍ୟବସ୍ଥା ନାହିଁ, ବ୍ୟବସ୍ଥାରେ ନାହିଁ, ତାପରେ କିଛି ଇନଫେକ୍ସନ୍ ହେଲା ହାତ ଗଣତି କିଛିଟା ଇନଫେକ୍ସନ୍ ପାଇଁକା ଏଆର୍ଟି ସେଣ୍ଟର୍ରେ ମେଡିସିନ୍ ଉପଲବ୍ଧ ଅଛି, କିନ୍ତୁ ସବୁଯାକ ମେଡିସିନ୍ ଉପଲବ୍ଧ ଏପର୍ଯ୍ୟନ୍ତ ହେଇପାରିନି, ଆମେ ଯାହା ଅବଜରଭେସନ୍ କରୁଛୁ ଆମେ ମଧ୍ୟ ନିଜେ ଆଣୁଛୁ ଯାଇକିରି ଆମକୁ ସବୁ ମିଳୁନି। ଆଉ ଗୋଟେ ବଡ଼ ଜିନିଷ ହେଲା ଚିକିତ୍ସା କ୍ଷେତ୍ରରେ ଟ୍ରିଟମେଣ୍ଟ କ୍ଷେତ୍ରରେ ଯଦି ମୋର ଆଜି ଗୋଡ଼ ଭାଙ୍ଗିଗଲା ମୁଁ ଯାଇକି ସର୍ଜରୀରେ ପହଞ୍ଚିବି, ମୋତେ ଆଜ୍ଞା ଅପରେସନ୍ କରିବାଟା ବଡ଼ କାଠିକର ପାଠ, କାହିଁକି କାରଣ ଡକ୍ଟରମାନେ ବିଭିନ୍ନ ପ୍ରକାର ବାହାନା ଦେଖିକିରି ହେଉଛି ଏ ନାହିଁ ସେ ଓଟି ଠିକ୍ ନାହିଁ, ତାପରେ ସେ ଡକ୍ଟରରେ ଡ୍ୟୁଟିରେ ନାହାନ୍ତି, ଏମିତି ଗୁଡ଼ିଏ ଜିନିଷ ବାହାନା ଦେଖିକି ଅପରେସନ୍ଟାକୁ କେମିତି ହେଉଛି ଆଭଏଡ୍ କରିବେ ସେଇ ଯୋଜନାରେ ବର୍ତ୍ତମାନ ଅଛନ୍ତି, ଯେଉଁଟାକି ଆଜିକି 15 ହେଲାଣି ଏଇ ସମସ୍ୟା ଚାଲିଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଗୋଟିଏ ହସ୍ପିଟାଲ ଆମ ରାଜ୍ୟରେ ଯେ କିଛି ଡକ୍ଟର ଆଗେ ଆସିକି ସେମାନେ କିଛି ଅପରେସନ୍ ସୋମଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ମୁଁ ଅଥରିଟି ମୁଁ ଧନ୍ୟବାଦ ଦେବି ଯେ ଡକ୍ଟର ମାନେ ଅଛନ୍ତି, ତାର ତ ନୁହଁ ଯେ ସବୁ ଡକ୍ଟର ମାନେ ହିଁ କରୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ ସଂଖ୍ୟାଧିକ ଡକ୍ଟର ଏଇଭଳିଆ ଆଚରଣ ତାଙ୍କର ଅଛି, କୋପରେଟ୍ କରୁଛନ୍ତି ଏବଂ ସେମାନଙ୍କର ବ୍ୟବହାର କୌଣସି ସେଭଳି ନାହିଁ ନା ବା ସେମାନେ ନକାରାତ୍ମକ ବ୍ୟବହାର କରୁନାହାନ୍ତି। ଠିକ୍ ଅଛି, ଆମେ ଡକ୍ଟର ବେହେରାଙ୍କଠୁ ଜାଣିବା ସେ ସମ୍ପର୍କରେ କ'ଣ ବାସ୍ତବରେ ଏଇସବୁକୁ ଚ୍ୟାଲେଞ୍ଜ ସମ୍ପର୍କରେ, କିନ୍ତୁ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଅଛନ୍ତି ନାରାୟଣ ବାବୁ, ଆପଣଙ୍କର ମତ ରଖନ୍ତୁ ବା କିଛି ଯଦି ପ୍ରଶ୍ନ ଅଛି କରନ୍ତୁ। ଆଜ୍ଞା ନାରାୟଣ ବାବୁ କୁହନ୍ତୁ। ହଁ ହଁ ନାଇଁ, ସେ ବିଷୟରେ ଡକ୍ଟର ବେହେରା ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ କେବଳ ଯଦି ସମ୍ପର୍କଟା ଯୌନ ସମ୍ପର୍କଟା ଯଦି କୌଣସି ଏଡ୍ସ ସଂକ୍ରମିତ ବା HIV ସଂକ୍ରମିତ ମହିଳା ବା ପୁରୁଷଙ୍କ ସହିତ ଯଦି ହୁଏ ତାହେଲେ ସମ୍ଭାବନା ଥାଏ ବା ଆଶଙ୍କା ଥାଏ HIV ସଂକ୍ରମଣ ହେବାର ବା ଏଡ୍ସ ହେବାର, ନହେଲେ ସେଭଳି କୌଣସି ଆଶଙ୍କା ନାହିଁ। ତେଣୁ ସେଥିପାଇଁ ଯଦି ସେଭଳି କୌଣସି ଆପଣଙ୍କର ଆଶଙ୍କା ଅଛି ଯେ ଯାହା ସହିତ ସମ୍ପର୍କ ରଖୁଛନ୍ତି HIV ସଂକ୍ରମଣ ହୋଇଥାଇପାରେ, ତ ସେଥିପାଇଁ ଯାହା ପ୍ରତିକାର ବ୍ୟବସ୍ଥା ଡକ୍ଟର ବେହେରା ମଧ୍ୟ ପୂର୍ବରୁ କହିସାରିଛନ୍ତି। ମୁଁ ଡକ୍ଟର ବେହେରାଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ ଇସ୍ୟୁଗୁଡ଼ିକ ଅଭିନନ୍ଦ ବାବୁ ଯେଉଁ ଇସ୍ୟୁଗୁଡ଼ିକ ଉଠାଇଲେ ଯେ ଯେଉଁ ଏଆର୍ଟିରେ ଯେଉଁ ମିଳୁଛି ଏବଂ ସେଥିପାଇଁ ଭିଟାମିନ୍ର ଆବଶ୍ୟକତା ରହିଛି ତାକୁ ଯୋଗାଇ ଦିଆଯାଉନାହିଁ ବା ବିଭିନ୍ନ ପ୍ରକାର ଇନଫେକ୍ସନ୍ ପାଇଁ ଯେଉଁ ସବୁ ରହିବା କଥା ମେଡିସିନ୍ ସେଗୁଡ଼ିକ ଦିଆଯାଉନାହିଁ, ଏବଂ ହସ୍ପିଟାଲ ଗୁଡ଼ିକରେ ଯେତେବେଳେ ଜଣେ ଯାଉଛି କୌଣସି ପ୍ରକାର ଟ୍ରିଟମେଣ୍ଟ ପାଇଁ ଡକ୍ଟରମାନଙ୍କର ଏଭଳି ବ୍ୟବହାର, ଏସବୁ ସମସ୍ୟା ରହୁଛି କି? ନା ଦେଖନ୍ତୁ, ଅମରେନ୍ଦ୍ର ବାବୁ ସାରା ରାଜ୍ୟରେ ବୁଲୁଥିବେ ତେଣୁ ସେ ସବୁ ତାର ଓପିନିଅନ୍ କ'ଣ ସଂଗ୍ରହ କରିଥିବେ କହୁଥିବେ, କିନ୍ତୁ ମୁଁ ଯେହେତୁ କ୍ୟାପିଟାଲ ହସ୍ପିଟାଲ ଏଆର୍ଟି ସେଣ୍ଟର କାମ କରୁଛି, ଆମର ଏଠି ପ୍ରଥମତଃ ଷ୍ଟିଗ୍ମା ଡିସ୍କ୍ରିମିନେସନ ପ୍ରାୟ ନାହିଁ, ସାର୍ଟିଫିକେଟ୍ ଦେଇସାରିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ଏବଂ କୋଉଠି କୋଉଠି ହଉଥିବ ମୁଁ ମନା କରୁନି, କିନ୍ତୁ ଯେଉଁ ଚିକିତ୍ସା କ୍ଷେତ୍ରରେ ଏଆର୍ଟି ସେଣ୍ଟରରେ ଯେତିକି ମିନିମମ୍ ଔଷଧ ରହିବା କଥା ପ୍ରାୟ ରହିଛି, ଯୋଉ ଭିଟାମିନ୍ ଆବଶ୍ୟକତା ରହିଛି ନା ନାହିଁ, ଭିଟାମିନ୍ର ଆବଶ୍ୟକତା ସମସ୍ତଙ୍କ କ୍ଷେତ୍ରରେ ନଥାଏ। କଥା ହଉଛି ଆମର ଏବେ ଯୋଉ ମେଡିସିନ ଦିଆଯାଉଛି ବହୁତ ସେଫ୍ ମେଡିସିନ, ଏବଂ ତାର ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ସେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆମ ପାଖରେ ଔଷଧ ଅଛି ଏବଂ ଆମେ ଦଉଛୁ, କିନ୍ତୁ ଯଦି କୌଣସି ଗୋଟିଏ HIV ରୋଗୀ ଅନ୍ୟ କୌଣସି ସୁବିଧାବାଦୀ ଆକ୍ରମଣ ସଂକ୍ରମଣ ଦ୍ୱାରା ମାନେ ପୀଡିତ ହେଉଛି ଏବଂ ସିରିୟସ୍ ହେଇକି ଆସୁଛି, ତାକୁ ତ ଆମେ ହସ୍ପିଟାଲରେ ଆଡମିସନ୍ କରୁଛୁ, ଏବଂ ଆଡମିସନ୍ କଲା ପରେ ହସ୍ପିଟାଲର ସମସ୍ତ ଚିକିତ୍ସା ସୁବିଧା ସେ ପାଉଛି ମାଗଣାରେ ପାଉଛି, ତେଣୁ ଏ କ୍ଷେତ୍ରରେ ବିଶେଷ ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଏବଂ ଏଆର୍ଟି ଆକ୍ଚୁଆଲି ବର୍ତ୍ତମାନ ଯୋଉ ନୂଆ ଷ୍ଟ୍ରାଟେଜି ନିଆହେଇଛି ଆମର ଯୋଉଟା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଯୋଉଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଯୋଉଟା ଠିକ୍ କରିଛି ଯେ 2030 ସୁଦ୍ଧା ଆମେ କେମିତି ଏଇ ଏଡ୍ସକୁ ଆଉ ଗୋଟେ ମାନେ ଯେମିତି ପବ୍ଲିକ ହେଲ୍ଥ ପ୍ରୋବ୍ଲେମ ହିଁ ନ ରହିବ ଦେଖିବା, ସେଥିପାଇଁ ଗୋଟେ 90-90-90 ଷ୍ଟ୍ରାଟେଜି ନିଆଯାଇଛି। ପ୍ରଥମ 90% ହେଲା ଆମର ଯେତିକି ଏଷ୍ଟିମେଟେଡ୍ ସଂଖ୍ୟା ଅଛନ୍ତି ତାଙ୍କ ଭିତରୁ ଯେମିତି ଆମେ 90%କୁ HIV ସ୍କ୍ରିନିଂ ପରିଶୋଧ କରିବା, ଏବଂ ତା ଭିତରୁ ଯେତିକି HIV ଡିଟେକ୍ଟେଡ୍ ହେଲେ ତା ଭିତରୁ ଯେମିତି ଆମେ ଶତକଡ଼ା 90 ଭାଗକୁ ଏଆର୍ଟିରେ ରଖିବା, ଆଣ୍ଟିରେଟ୍ରୋଭାଇରାଲ ଥେରାପି ଔଷଧ ଦେବା,
ଏବଂ ସେଇ ଯୋଉ ସଂଖ୍ୟାର ଶତକଡା 90 ଭାଗକୁ ଆମେ ଦେଖିବା ଯେମିତି ତାଙ୍କର ଭାଇରାଲ ସପ୍ରେସନ ହେଲା। ଏଇ ଯୋଉ ଭାଇରାଲ ସପ୍ରେସନ ଦେଖିବା ପାଇଁ ଯୋଉ ମେସିନଟି ଦରକାର ସେଇଠି ବର୍ତ୍ତମାନ କେବଳ କଲିକତାରେ ଉପଲବ୍ଧ ସେ, ଏବଂ କଲିକତା କେବଳ ୱେଷ୍ଟବେଙ୍ଗଲ ପାଇଁ, ୱେଷ୍ଟବେଙ୍ଗଲ ବିହାର ନିଶ୍ଚିତ ରୂପେ। ତ ଆମେ ଆଶା କରିବା ଯେ ବାକି ରାଜ୍ୟ ଗୁଡ଼ିକରେ ମଧ୍ୟ ସେ ବ୍ୟବସ୍ଥା କରାଯାଉ ଏବଂ ଯୋଉ ଟାର୍ଗେଟ ଅଛି ସେ ଟାର୍ଗେଟକୁ ଆଚିଭ୍ କରିବାରେ ସରକାର ଏଇ ଯୋଉ ଉଦ୍ୟମ ଚାଲିଛି ସେ ଉଦ୍ୟମ ସଫଳ ହଉ, ଏବଂ ଯୋଉ ଯୋଉ ସମସ୍ୟା ରହିଛି ଅମରେନ୍ଦ୍ର ବାବୁ ଯୋଉ ପ୍ରଶ୍ନ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କଲେ ତା ଉପରେ ସରକାର ଯତ୍ନ ନେବେ, ଏଚ୍ଆଇଭି ପୀଡିତମାନଙ୍କ ପାଇଁ ପର୍ଯ୍ୟାପ୍ତ ବା ଆବଶ୍ୟକ ମୁତାବକ ସହାୟତା ବିଭିନ୍ନ କ୍ଷେତ୍ରରେ ମଧ୍ୟ ସରକାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ବେହେରା ଏବଂ ଅମରେନ୍ଦ୍ର ବାବୁ, ଏ ପ୍ରସଙ୍ଗରେ ଆପଣମାନେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିବାରୁ। ତ ସମୟ ହୋଇଛି ଏ ଆଲୋଚନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।